ବୈପାରିଗୁଡ଼ା ବ୍ଲକର ବରିଷ୍ଠ ନାଗରିକ ନେଲେ ଟିକା। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ସୋମବାରଠାରୁ ବରିଷ୍ଠ ନାଗରିକ ଏବଂ ଜଟିଳ ରୋଗଗ୍ରସ୍ତଙ୍କୁ କୋଭିଡ୍ ଟିକା ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ସକାଳୁ ସକାଳୁ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନାମ ପଞ୍ଜୀକରଣ କରି ସାମାଜିକ ଦୂରତା ରକ୍ଷା କରି ଲମ୍ବା ଲାଇନ୍ରେ ଯାଇ କୋଭିଡ୍ ଟିକା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ନେଇଥିବା ଦେଖିବାକୁ ମିଳିଛି। ଟିକା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିବା ହେତୁ ବରିଷ୍ଠ ନାଗରିକ ଟିକା ନେବା ଆବଶ୍ୟକ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ ବୈପାରିଗୁଡ଼ା ବ୍ଲକର 90 ଜଣ କୋଭିଡ୍ ଟିକା ନେଇଥିବା ବେଳେ ଆଜି ମଧ୍ୟ ବରିଷ୍ଠ ନାଗରିକ ଟିକା ନେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିବାର ଦେଖାଦେଇଛି। ଯେଉଁ ବରିଷ୍ଠ ନାଗରିକମାନେ ସ୍ୱାସ୍ଥ୍ୟକେନ୍ଦ୍ର ଉପରକୁ ଯାଇପାରୁନାହାନ୍ତି ସେମାନଙ୍କ ପାଖକୁ ଯାଇ ମଧ୍ୟ ଟିକା ପ୍ରଦାନ କରାଯାଇଛି। ଟିକା ନେବାର ଅଧଘଣ୍ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବସି ରହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।